ଶୁଣବୁ ଯଦି ଖରାପ ଶୁଣବୁ ବୋଲେ ଶୁଣବୁ। ଦୁଇ ଜଣଙ୍କର ସ୍ତନ ଧରବାର ପଡ଼ୁଛି ପୁଅ ପିଲାମାନେ, ଏକ ତ ମାଇକିନାର ଏକ ତ ମାର। ପୁଅ ପିଲାମାନେ ବେଶୀ ଭଲ ଶୁଣେ, ଏବେ ଯଦି ସେ ଝିଅ ଠାରେ ଛାଡ଼େ, ସେ ଝିଅ ଠାରେ ଛାଡ଼େ ଡାଇରେକ୍ଟ ତାର ମା ପଟେ କଥା ହେବ କିରେ? ଆମେ କଥାବାର୍ତ୍ତା କରିଦେବୁ, ଟେନସନ ହେବା ତା କଥାବାର୍ତ୍ତା କାହିଁ କର, ତ ମୋର ମାମୁଁଛି ତ ଅଛି ପରା ପାଗଳ ଭଳିଆ ଲାଗିଛି। ସେଦିନ ଜଣଙ୍କୁ ଗାଳି କରି ପକାଇଲେ ମୁଁ କ'ଣ ମୁଁ ସହି ପାରିଲି ନା, ହେଲା କି ସେ ବଡ଼ଟା କ'ଣ କଲା ବୋଲିକି ମନ ଇଚ୍ଛା ଇଏ କହୁଥିଲେ, ସେଥିପାଇଁ ରାଗ ଲାଗିଲା ମୋତେ। ତୁ ଯଦି ଏମିତି ହେଉଛି ସତରେ ପ୍ରେମରେ ଏତେ ତା କଥା ଥିଲ, ମୁଁ 7 ବର୍ଷ ଯାହାକୁ ଜଗିଲି, ମୁଁ ଯାହାକୁ 7 ବର୍ଷ ଜଗିଲି ତାକୁ ମୁଁ ପାଇଲି ନା, ମୋର ଦୁଃଖ ଦୁଇତା କରିକି ଲାଷ୍ଟକୁ ଏତା ହେଲି। ପ୍ରେମରେ ସକ୍ସେସ୍ ହେବା ପାଇଁ ବହୁତ କମ୍ ଲୋକ ଅଛନ୍ତି, ଧୈର୍ଯ୍ୟ ଧରିପାରିବୁନି ବୋଲି ସେଇଟା ସେଲ୍ଫିସ୍ ବୋଲି କହିବୁ, ତତେ ପାଇଲୁନୁ ବୋଲି ତୁ ସେମିତି ହେଉଛୁ। ତୋତେ ତାର ମା ପାଖରେ ଡାଇରେକ୍ଟ ପଠାଇଦେବି, ତୋର ଯେ ମତେ ଏମିତି ଏମିତି କଲା ଲାଷ୍ଟକୁ ମୁଁ ତାକୁ ଜୀବନସାଥୀ ରୂପରେ ଭାବିଥିଲି, ସେ ଏବେ ମତେ ଏମିତି କରୁଛି, ତମେ ଟିକେ ବୁଝ ବୋଲି କହିବାର। ତତେ ତୋ ମା ପାଖ ମତେ ତୋ ଆକ୍ଚୁଆଲି ତୋର ହାର ଦେଖିଲା ବେଳକୁ ତୁ ଭଲ ପାଇବି, ତାକୁ ବାହା ହେବା ପାଇଁ ଇଚ୍ଛା କରୁଛୁ, ଡାଇରେକ୍ଟ ତୋ ମା ପାଖରେ ସେ କଥା ହେଉଛୁ, ସେଥିରେ ବି ଯଦି ସେ ମାନୁ ନାହିଁ ବୋଲେ ସେ ଝିଅ ତୋର ପାଇଁ ଲାଇକ୍ ହିଁ ନାହିଁ। ତୁ ଜଣଙ୍କର ପାଇଁ ଜୀବନ ଦେବା ପାଇଁ ଯଦି ରେଡ଼ି ହେଉଛୁ, ତୋର ପ୍ରେମ ସେଇଟା ହିଁ ସଚ୍ଚା ହେଉଛି ହେଲା, କିନ୍ତୁ ସେ ସେଇଟାକୁ ଯଦି ମାଇନେ ରଖିପାରୁନା ତାହେଲେ ନାହିଁ, ଜୀବନ ସାରା ତୁ ତାର ପାଖରେ ରହିଲେ ବି ତୁ ଶାନ୍ତି ରହିବୁ। ପ୍ରେମରେ ସାକ୍ରିଫାଇସ୍ କରିବା ହେଉଛି ଇମ୍ପୋର୍ଟାଣ୍ଟ, ପ୍ରେମରେ ଜୟ ବଞ୍ଚେଇବାଟା ବଡ଼ କଥା ନାହିଁ, ସାକ୍ରିଫାଇସ୍ ତାର ପାଇଁ କାନ୍ଦେ, ତୁ କାନ୍ଦୁଛୁ ଭଲ କଥା, ପାର ନାହିଁ କି ଜୀବନ ଦେବାଟା ଭଲ ନାହିଁ, କାରଣ ତୋର ମା ଅଛି, ତୋର ବାପା ଅଛି, ତୋର ଭାଇ ଭଉଣୀ ସମସ୍ତେ ସମାଜରେ ସେ ଶୋଇଛି, ତୋର ବାପା ମା କଷ୍ଟ କଥା କ'ଣ ପାଇ ମାଟ ଜାଣା ନା।